ଜୟ ଜଗନ୍ନାଥ। ମୁଁ ଆଚାର୍ଯ୍ୟ ଅଭୟ। ପ୍ରାୟତଃ ଏବେ ଶନି ଗ୍ରହଙ୍କର ସିଜିନ୍ ଚାଲିଛି। ପ୍ରାୟ ମୋ ପାଖକୁ କ୍ଲାଏଣ୍ଟ ଆସୁଛନ୍ତି, ସାର୍, ମୋର ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ କାହାର ବିନ୍ଧା ହେଉଛି, ପିଚାଠୁ କାହାର ପାଦ ପର୍ଯ୍ୟନ୍ତ ବିନ୍ଧା ହେଉଛି। ଆଣ୍ଠୁ ଗଣ୍ଠି ସମସ୍ୟାକୁ ନେଇ ପ୍ରାୟତଃ ବହୁତ ଚିନ୍ତିତ ଅଛନ୍ତି। ମୁଁ ଗୋଟେ ଆମ ଅନୁଭୂତି ଯୋଗମାଳାରୁ କିଛି ପ୍ରତିକାର ବାହାର କରିଛି। ପ୍ରତିକାର ତ ଲେଖା ହେଇଛି, କିନ୍ତୁ କେଉଁ ଗ୍ରହ ଦ୍ୱାରା ସେଇଟା ହୁଏ, ଆପଣ ତ ଜାଣିନଥିବେ ନା। ପ୍ରାୟତଃ ବୃହସ୍ପତି ଆଉ ଶନି ଖରାପ ରହିଲେ ପ୍ରାୟତଃ ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ରୋଗର ଯନ୍ତ୍ରଣା ଭୋଗନ୍ତି। କେମିତି ସହଜରେ ଆମେ ଏଇ ପ୍ରତିକାର କରି 7 ଦିନରୁ 8 ଦିନ ଭିତରେ ଆପଣଙ୍କର ଦେହର ରିଲିଫ ବା ଦେହରୁ ରୋଗ ମୁକ୍ତ ହେବ, ତାର ପ୍ରତିକାର କହୁଛି ଗୋଟେ। ମୁଖ୍ୟତଃ ପ୍ରତିଦିନ ସକାଳୁ ଗୋଟେ ବେଲପତ୍ର, ଟିକେ ଗୁଡ଼ ଖାଇ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ସେଇଟା କେମିତି କରିବେ ନା, ଅଧୁଆ ମୁହଁରେ, ମାନେ ପାଟି ଧୋଇ ନଥିବେ, କାହା ସାଙ୍ଗରେ କିଛି କଥାବାର୍ତ୍ତା କରିନଥିବେ, ବେଡ଼ରୁ ଉଠୁ ଉଠୁ। ତା ସହିତ ଗୋଟେ ଏକ୍ସରସାଇଜ ଗୋଟେ ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ଦେଉଛି। ସେଇ ଏକ୍ସରସାଇଜଟାକୁ କଣ୍ଟିନ୍ୟୁ ଓମ୍ ସଂ ଶନିଶ୍ଚରାୟ ନମ, ଏଇ ମନ୍ତ୍ରକୁ 108 ହଉ, ନହେଲେ 54 ହଉ, ଏଇ ମନ୍ତ୍ରଟାକୁ ପଢ଼ିକି ଯେଉଁ ଏକ୍ସରସାଇଜଟା ମୁଁ ଦେଖେଇଛି, ମାନେ ଯୋଗ, ସେଇଟାକୁ ଆପଣ କରନ୍ତୁ। ଦେଖିବେ ଆପଣ 7 ଦିନ ଭିତରେ ଆପଣଙ୍କର ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ ଯେଉଁ ପ୍ରୋବ୍ଲେମ୍ ହେଉଛି, ଅଣ୍ଟାଠୁ ଯେଉଁଟା ପାଦ ପର୍ଯ୍ୟନ୍ତ ହେଉଛି କିମ୍ବା ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଯାହା ବି ଅଛି, ତା ଆପଣ ଦେଖିବେ କ୍ଲିଅର୍ ହେଇଯିବ। ପ୍ରତିକାର କରନ୍ତୁ, ଖୁସିରେ ରୁହନ୍ତୁ। ରାଧେ ରାଧେ।